କହିଲି ଦେଖ ତୋତେ ଆଡ଼ଭାନ୍ସ ମୁଁ 2 ଦିନ ଖଣ୍ଡେ ଦେଲିଣି ଠିକ୍ ଅଛି ନା ମ ନା ସେ ଲକ୍ଷ୍ମୀ ପ୍ରସାଦ ଆଉ ସବୁ ପ୍ରୋଗ୍ରାମ ଅଛି କହିଲା ଆଉ ଏମିତି ଜାଣ ମୁଁ ତୁ ଦେଖି ତୋତେ କହିଥିଲି ତ ମୁଁ ପଇସାଟା ମୁଁ ଦେଇଛି ତାପରେ ତୁ ସେମିତି ବିଶେଷ ସେମିତି ନାହିଁ ତୁ ନବ ଯେଟା ମନ କି ତା ଲକ୍ଷ୍ମୀ ପ୍ରସାଦ তুমি ଭାବିବନି କେବେ ଯେ ତମ ଗୀତ ଶୁଣିବା ପାଇଁ ଆଇଛି ତମକୁ ମୁଁ ଏକ୍ସଟ୍ରା ନେଉଛି ମତେ ତବଲା ହାରମୋନିୟମ ଗୀତ ଗାଇଦେବି 18 ତାରିଖ ଫେବୃଆରୀ 18 ଆଜି ଯାହାକୁ ଚାହିଁବି ସେମାନେ ବୁକିଂ ଭଲ ବଜାଏ ତ ଦେଖ ଆଉ ଦେଖ ନହେଲେ ତାକୁ ଟିକେ କହୁନ ଚୌଦ୍ୱାର ହେଲେ ତାକୁ ଯଦି ଦବେ କୋଉଟା ସେଟା ଦବୁ ନା ଏଇଟା କପାଳେଶ୍ୱର ଆଉ ଚୌଦ୍ୱାର କେତେ ବାଟ ଓହୋ ଆଚ୍ଛା ହଉ ତମେ ଟିକେ ଭଲ ଅର୍ଗାନଟା ଯଦି କୋଉଠି ବୁଝୁଛ ବୁଝ ସୁନୀଲ ମନ ବୁଝିବ ସେ ନହେଲେ ସେ ବୁକ୍ ହେଇଯାଇଛି